पराकृतनमदबन्धं परं ब्रह्मं नराकृति सौन्दर्यसार सर्वस्वं वन्दे नन्दात्मजमः प्रपन्नपारिजाताय तोत्रवेत्रेकपाणे ज्ञानमुद्राय कृष्णाय गीतामृतदुहे नमः। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। ॐ कृष्णाय नमः। श्रीमद् भगवद गीता प्रथम अध्याय अर्जुन विषाद योग श्लोक संख्या 12। तस्य सञ्जनयनं हर्षं कुरु वृद्ध पितामह सिंहनाद विनदैचै शङ्खं दध्मौ प्रतापवान्। ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଜାତ କରି ପ୍ରଭାବଶାଳୀ କୁରୁବୃଦ୍ଧ ପିତାମହ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସ୍ୱରରେ ଶଙ୍ଖ ବଜାଇଲେ। ତସ୍ୟ ସଞ୍ଜନୟନಂ ହର୍ଷಂ, ଏହାର ବ୍ୟାଖ୍ୟା କରିବା ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଜାତ କରିବା ସଙ୍ଗ ଧ୍ୱନିର କାର୍ଯ୍ୟ ହୋଇଥିବାରୁ ଏବଂ ଶଙ୍ଖ ଧ୍ୱନିର ତାହାର କରଣ ହୋଇଥିବାରୁ ପ୍ରଥମେ ଶଙ୍ଖ ଧ୍ୱନିର ବର୍ଣ୍ଣନା ଓ ପରେ ହର୍ଷଜାତ ହେବାର ବର୍ଣ୍ଣନା ହେବା ଉଚିତ। ଅର୍ଥାତ୍ ଏଠାରେ ଶଙ୍ଖ ବଜାଇବା ଦୁର୍ଯ୍ୟୋଧନଙ୍କୁ ହର୍ଷିତ କଲେ ବୋଲି କହିବା ଉଚିତ। ମାତ୍ର ଏଠାରେ ସେପରି ନ କହି କହିଲେ ଯେ ଦୁର୍ଯ୍ୟୋଧନଙ୍କୁ ହର୍ଷିତ କରି ଭୀଷ୍ମ ଶଙ୍ଖ ବଜାଇଲେ। ଏହାର କାରଣ ଏପରି କହି ସଞ୍ଜୟ ପ୍ରକାଶ କରୁଛନ୍ତି ଯେ ପିତାମହ ଭୀଷ୍ମଙ୍କ ଶଙ୍ଖବାଦନ ରୂପକ କ୍ରିୟା ଦ୍ୱାରା ଦୁର୍ଯ୍ୟୋଧନଙ୍କ ହୃଦୟରେ ଅବଶ୍ୟ ହର୍ଷଜାତ ହେବ। ଭୀଷ୍ମଙ୍କ ଏହି ପ୍ରଭାବକୁ ସୂଚିତ କରିବା ପାଇଁ ସଞ୍ଜୟ ପ୍ରତାପବାନ ବିଶେଷଣ ପ୍ରୟୋଗ କରିଛନ୍ତି। କୁରୁବୃଦ୍ଧ, ଯଦ୍ୟପି କୁରୁବଂଶୀମାନଙ୍କ ମଧ୍ୟରେ ଆୟୁ ଦୃଷ୍ଟିରୁ ବାହ୍ଲିକ ଭୀଷ୍ମଙ୍କ ପିତା ଶାନ୍ତନୁଙ୍କର ସାନ ଭାଇ ଭୀଷ୍ମଙ୍କ ଅପେକ୍ଷା ଅଧିକ ବୃଦ୍ଧ ଥିଲେ, ତଥାପି କୁରୁବଂଶର ସମସ୍ତ ବୃଦ୍ଧଙ୍କ ମଧ୍ୟରେ ଭୀଷ୍ମ ଧର୍ମ ଓ ଈଶ୍ୱରଙ୍କ ସମ୍ବନ୍ଧରେ ବିଶେଷ ରୂପେ ଜାଣିଥିଲେ। ଜ୍ଞାନବୃଦ୍ଧ ହୋଇଥିବାରୁ ଭୀଷ୍ମଙ୍କ ପାଇଁ ସଞ୍ଜୟ କୁରୁବୃଦ୍ଧ ବିଶେଷଣ ବ୍ୟବହାର କରିଛନ୍ତି। ପ୍ରତାପବାନ, ଭୀଷ୍ମଙ୍କ ତ୍ୟାଗର ବଡ଼ ପ୍ରଭାବ ଥିଲା। ସେ କାମିନୀ ଓ କାଞ୍ଚନ ତ୍ୟାଗ କରିଥିଲେ, ଅର୍ଥାତ୍ ସେ ବିବାହ କରିନଥିଲେ ଏବଂ ରାଜ୍ୟ ମଧ୍ୟ ସ୍ୱୀକାର କରିନଥିଲେ। ଭୀଷ୍ମ ଅର୍ଥଶାସ୍ତ୍ର ଚାଳନାରେ ଅତି ନିପୁଣ ଥିଲେ, ଶାସ୍ତ୍ରର ମଧ୍ୟ ଅଭିଜ୍ଞ ଥିଲେ। ଲୋକମାନଙ୍କ ଉପରେ ତାଙ୍କର ଏହି ଦୁଇଟି ଗୁଣର ବହୁତ ପ୍ରଭାବ ଥିଲା। ଭୀଷ୍ମ ଯେତେବେଳେ ଏକୁଟିଆ ନିଜର ଭାଇ ବିଚିତ୍ର ବୀର୍ଯ୍ୟଙ୍କ ପାଇଁ କାଶୀରାଜଙ୍କର କନ୍ୟାମାନଙ୍କୁ ସ୍ୱୟଂବର ସଭାରୁ ନେଇ ଆସିଲେ, ସେତେବେଳେ ସ୍ୱୟଂବର ସଭାରେ ଏକତ୍ରିତ ସମସ୍ତ କ୍ଷତ୍ରିୟ ତାଙ୍କୁ ଆକ୍ରମଣ କଲେ। ମାତ୍ର ଏକୁଟିଆ ସମସ୍ତଙ୍କୁ ଭୀଷ୍ମ ପରାସ୍ତ କରିଦେଲେ। ଭୀଷ୍ମ ଯେଉଁ ଗୁରୁଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଥିଲେ, ସେହି ଗୁରୁ ପରଶୁରାମଙ୍କ ନିକଟରେ ମଧ୍ୟ ସେ ପରାଜୟ ସ୍ୱୀକାର କଲେ ନାହିଁ। ଏହି ପ୍ରକାରେ କ୍ଷତ୍ରିୟମାନଙ୍କ ଉପରେ ତାଙ୍କର ଶସ୍ତ୍ର ବିଦ୍ୟାର ବଡ଼ ପ୍ରଭାବ ଥିଲା। ଭୀଷ୍ମ ଶରଶଯ୍ୟାରେ ଶୟନ କରିଥିବା ବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ, ଆପଣ ଧର୍ମ ବିଷୟରେ ଯଦି କୌଣସି ସନ୍ଦେହ ଅଛି ତାହେଲେ ଭୀଷ୍ମଙ୍କ ଠାରୁ ପଚାରି ବୁଝନ୍ତୁ, କାରଣ ଶାସ୍ତ୍ର ଜ୍ଞାନର ସୂର୍ଯ୍ୟ ଏବଂ ଅସ୍ତାଚଳଗାମୀ ଅର୍ଥାତ୍ ଭୀଷ୍ମ ଇହଲୋକରୁ ବିଦାୟ ନେଉଛନ୍ତି। ଏହି ରୂପେ ଶାସ୍ତ୍ର ବିଷୟରେ ତାଙ୍କର ଅନ୍ୟମାନଙ୍କ ଉପରେ ଅତ୍ୟନ୍ତ ପ୍ରଭାବ ଥିଲା। ପିତାମହ ଭୀଷ୍ମ, ଏହି ପଦର ଅଭିପ୍ରାୟ ଜଣାପଡ଼ୁଛି ଯେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନର ଚାତୁର୍ଯ୍ୟ ଭାଭରା ବାକ୍ୟର କୌଣସି ଉତ୍ତର ଦେଲେ ନାହିଁ। ସେ ଜାଣିପାରିଲେ ଯେ ଦୁର୍ଯ୍ୟୋଧନ ଚତୁରତାର ସହ ତାଙ୍କୁ ଠକିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଚୁପ୍ ରହିଗଲେ। କିନ୍ତୁ ପିତାମହ ହୋଇଥିବାରୁ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନଙ୍କ ଚତୁରତାର ବାଲ୍ୟ ଚପଳତା ଦେଖାଗଲା। ତେଣୁ ପିତାମହ ଭୀଷ୍ମ ଦ୍ରୋଣାଚାର୍ଯ୍ୟଙ୍କ ପରି ଚୁପ୍ ନ ରହି ବାତ୍ସଲ୍ୟ ଭାବ ଯୋଗୁଁ ଦୁର୍ଯ୍ୟୋଧନଙ୍କୁ ହର୍ଷିତ କରାଇ ଶଙ୍ଖ ବଜାଇଲେ। ସିଂହନାଦಂ ବିନଦୈଚୈ ଶଙ୍ଖଃ ଦଧ୍ମୌ। ଏହାର ବ୍ୟାଖ୍ୟା କରିବା। ସିଂହ ଗର୍ଜନରେ ହାତୀ ପ୍ରକୃତି ବଡ଼ ବଡ଼ ପଶୁ ଭୟଭୀତ ହେଲା ପରି ଏହି ଗର୍ଜନ ଦ୍ୱାରା ସମସ୍ତେ ଭୟଭୀତ ହୋଇଯାଆନ୍ତୁ ଏବଂ ଦୁର୍ଯ୍ୟୋଧନ ପ୍ରସନ୍ନ ହେଉ, ଏହି ଉଦ୍ଦେଶ୍ୟରେ ଭୀଷ୍ମ ସିଂହ ପରି ଗର୍ଜନ କରି ଉଚ୍ଚ ସୁରରେ ଶଙ୍ଖ ବଜାଇଲେ। ପରିଶିଷ୍ଟ ଭାବ, ଦୁର୍ଯ୍ୟୋଧନଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥିଲା ଏବଂ ଭୀଷ୍ମଙ୍କ ସହିତ ଜନ୍ମଗତ ଅର୍ଥାତ୍ କୌଟୁମ୍ବିକ ସମ୍ବନ୍ଧ ଥିଲା। ଯେଉଁଠି ବିଦ୍ୟାଦାନ ବିଷୟକ ସମ୍ବନ୍ଧ ଥାଏ, ସେଠାରେ ପକ୍ଷପାତ ଦେଖାଯାଏ ନାହିଁ। ମାତ୍ର ଯେଉଁଠାରେ କୌଟୁମ୍ବିକ ସମ୍ବନ୍ଧ ଥାଏ, ସେଠାରେ ସ୍ନେହବଶତଃ ପକ୍ଷପାତ ଭାବନା ଜାତ ହୁଏ। ଏଣୁ ଦୁର୍ଯ୍ୟୋଧନଙ୍କର ଚତୁର ବଚନ ଶୁଣି ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ। ଫଳରେ ଦୁର୍ଯ୍ୟୋଧନଙ୍କର ମାନସିକ ଉତ୍ସାହ ଭଙ୍ଗ ହେଲା। ମାତ୍ର ଦୁର୍ଯ୍ୟୋଧନଙ୍କୁ ଉଦାସ ଦେଖି କୌଟୁମ୍ବିକ ସ୍ନେହ କାରଣରୁ ଭୀଷ୍ମ ଶଙ୍ଖ ବଜାଇଲେ। ଆଜି ଏହି ଶ୍ଲୋକକୁ ଆମେ ଏଇଠି ସମାପ୍ତ କରିବା। ଓମ୍ ଶ୍ରୀକୃଷ୍ଣାୟ ନମଃ।